ଯାଇଥିଲି ବାଂଲାଦେଶର ଢାକାରୁ ଦୂରତା 170 କିଲୋମିଟର ଦୂରତା ସିରାଜଗଞ୍ଜ ଜାଗାରେ ମୁଁ ରହୁଥିଲି। ମେ 2024ରେ ମୁଁ ଯାଇଥିଲି। ସିଚୁଏସନ୍ ସେତେବେଳେ ଭଲ ଥିଲା, କିଛି ଖରାପ ନଥିଲା। ସିଚୁଏସନ୍ଟା ବର୍ତ୍ତମାନ ପ୍ରୋଟେଷ୍ଟରୁ ଆରମ୍ଭ ହୋଇଥିଲା ଆମର ଜୁଲାଇ 17-18 ତାରିଖରୁ। ସିଚୁଏସନ୍ ସେଇଠୁ ଖରାପ ହେବା ଷ୍ଟାର୍ଟ ହେଲା। ବହୁତ କିଛି ପ୍ରୋଟେଷ୍ଟରେ ଆତଙ୍କବାଦୀ ମାନେ ଟାଇପ୍ର ଜଳେଇବା, ଭାଙ୍ଗାରୁଜ କରିବା, ନର୍ମାଲ ଲୋକକୁ ବାହାରକୁ ନ ଯିବା ଦେବା, ବହୁତ କିଛି ଥିଲା। କାରଣ ତ ସେଇଟା ଆମେ ଯେହେତୁ ଆମେ ସିଟିଜେନସିପ୍ ତ ସେଇଟା ନାହିଁ, ଆମେ ଯାହା ଶୁଣୁଛେ ସୋସିଆଲ ମିଡ଼ିଆରୁ ଶୁଣୁଛେ କି ପ୍ରୋଟେଷ୍ଟଟା ଟିକେ ହାଇ ହେଇଗଲା। ଯେହେତୁ ପ୍ରୋଟେଷ୍ଟଟା ହାଇ ହେଇଗଲା, ଜିଓ ପଲିଟିକାଲ ବି ରହିଛି, ରାଜନୀତି ବସ୍ତିକ କରେକ୍ଟ, ସେଇଟା ଲ ଆଣ୍ଡ ଅର୍ଡ଼ର ମିସ୍ ହେଇଗଲା। ଲ ଆଣ୍ଡ ଅର୍ଡ଼ର ଯେତେବେଳେ ନାହିଁ ତ ଆମେ ସେଠୁ ବାହାରିକି ଚାଲି ଆସ, ଠିକ୍ ବୁଝିଲୁ। ଅସୁବିଧା ମାନେ ବାହାରକୁ ଯିବା ଏଲାଉ ନାହିଁ, ବାହାରକୁ ଯିବା ଷ୍ଟ୍ରିକ୍ଟଲି ଆମ ଆଡ଼ଭାଇସ୍ ଆସିଥିଲା ଏମ୍ବାସି ତରଫରୁ, ବାହାରକୁ ଯିବନି, ମୁଭମେଣ୍ଟ କରିବନି, ଆଉ ଖାଇବା ପିଇବା ଷ୍ଟୋରେଜ୍ କରିବ 10 ଦିନ ଘୁମାଇବନି ମାସେ ପାଇଁ। ତ ଆମେ କରିଥିଲୁ, ସରି ଆସିଥିଲା। ତ ଡିସିସନ୍ ହେଲା କି ଆମେ ଏବେ କେଉଁଠି କରିଦେବା, ପୁରା ଟୋଟାଲ ଆମେ ପଳେଇବା, ଯାହା ଯାହା ଅଛୁ ଆମେ ପଳେଇବା। ସେଇ ଡିସିସନ୍ରେ ଅବଭିୟସ୍ଲି ଭୟ ତ ଥିଲା, କି ଭୟ ତ ଥିଲା। ଯେହେତୁ ଆମେ ଗୋଟେ ଆପାର୍ଟମେଣ୍ଟରେ ଥିଲୁ, ଖାଲି ହିନ୍ଦୁ, ଇଣ୍ଟରନ୍ୟାସନାଲ ହିନ୍ଦୁ ହିଁ ଥିଲୁ, ଇଣ୍ଡିଆନ ଷ୍ଟାଫ୍ ଥିଲୁ, ଭୟ ତ ଥିଲା ଅବଭିୟସ୍ଲି। ମୋରାଲ ସପୋର୍ଟ ଥିଲା ଆମ ଲ୍ୟାଣ୍ଡ ଲେଡି, ଲ୍ୟାଣ୍ଡ ଓନର ନାଇଁ, ଆମେ ପ୍ରି ପ୍ଲାନ୍ କରିଥିଲୁ, ଗ୍ୟାଦରିଂ ହେଇଥିଲୁ, 26 ଜଣ ଟୋଟାଲ ଇଣ୍ଡିଆନ ଷ୍ଟାଫ୍ ଗ୍ୟାଦରିଂ ହେଲୁ। ସକାଳ 3ଟା ବେଳୁ ଆମେ ବାହାରିଲୁ, 8ଟା ଗାଡ଼ିରେ ଆମେ ବାହାରିଲୁ 26 ଜଣ। ବାହାରିକି ପ୍ରି ପ୍ଲାନ୍ କରିକି ଆମେ ଆସିଲୁ, ଇଣ୍ଡିଆନ ଏମ୍ବାସି ଜଣେଇଲୁ ଆମେ ଯାଉଛୁ। ପୁରା ସାରା ଆଭେଲେବୁଲ ଅଛି ସୋସିଆଲ ମିଡ଼ିଆରେ, ସେ ଭୟ ହିଁ ଥିଲା ପୁରା ପାଖାପାଖି। ସାମ୍ନାରେ ତ ଆମେ ତ ମୁଭମେଣ୍ଟ କରିନୁ, ବାହାରକୁ ଯାଇନୁ। ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଯେଉଁ ମୌଳବାଦୀ ମୁସଲମାନ ମାନେ ହିନ୍ଦୁମାନଙ୍କ ଉପରେ ଯେଉଁ ମାନେ ଅକଥନୀୟ ଅତ୍ୟାଚାର ଆଉ ଆକ୍ରମଣ, ବିଭିନ୍ନ ଦୋକାନ ପୋଡ଼ାଜଳା, ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ସେ ଦେଶରେ ଚାଲିଛି, ଆମ ଗାଁର ଥରାକୁଟର ମାନେ ଆମର ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ଚାରିଘର ଛାଡ଼ିକି ଆମ ଗାଁର ଗୋଟେ ସାନ ଭାଇ ସାଇଦୁଲ୍ଲହ ମିଶ୍ର, ଯିଏକି ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ ସେଠି ଷ୍ଟୋର୍ କିପର ଭାବରେ ଥିଲେ, ସିରାଜଗଞ୍ଜ ଯେଉଁଟାକି ଢାକା ପାଖରେ, ସେଠି ସେ ରହୁଥିଲେ ଗୋଟେ ଆପାର୍ଟମେଣ୍ଟରେ। କିନ୍ତୁ ଗତ ଜୁଲାଇ ମାସରେ ସେଠି ଯେଉଁ ହିଂସାତ୍ମକ ଦଙ୍ଗା ମୁସଲମାନମାନଙ୍କ ଦ୍ୱାରା ଆରମ୍ଭ କରାହେଲା, ସେଥିରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଭାରତୀୟ ହିନ୍ଦୁ, ଯେଉଁ 2 କ୍ୟାଟେଗୋରିର ହିନ୍ଦୁ ରହୁଛନ୍ତି ବାଂଲାଦେଶରେ, ସେମାନଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ପୋଡ଼ାଜଳା, ମାନେ ଲୁଣ୍ଠନ, ସବୁକିଛି ମାନେ ମାତ୍ରାଧିକ କାର୍ଯ୍ୟକଳାପ ଯେଉଁ କରାହେଲା, ଯାହାଫଳରେ କମ୍ପାନୀ ତରଫରୁ ଏମାନେ ଯେଉଁ ରହୁଥିଲେ ଗୋଟେ ଆପାର୍ଟମେଣ୍ଟରେ, ଏମାନଙ୍କୁ କମ୍ପାନୀ ତରଫରୁ ନିର୍ଦ୍ଦେଶ ଦିଆହେଲା ପଦାକୁ ବାହାରନ୍ତୁନି, ନିଜ ସୁରକ୍ଷିତ ଭାବରେ ନିଜେ କେମିତି ରହିବେ ଦେଖନ୍ତୁ। ତେଣୁ ଏମାନେ ଭୟଭୀତ ହୋଇପଡ଼ିଲେ, ଗୋଟେ ଭୟଙ୍କର ବାତାବରଣ ଭିତରେ ସେଠି ଗୋଟେ 5 ଦିନ ଆପାର୍ଟମେଣ୍ଟରେ ବନ୍ଦ କୋଠରୀ ଭିତରେ ରହିବା ପରେ କମ୍ପାନୀ କିନ୍ତୁ ତାଙ୍କୁ ସହଯୋଗ କଲା। 8 ତାରିଖ ରାତିରେ ବାହାରିକି ସେମାନେ ବର୍ଡ଼ରକୁ, ଦର୍ଶନା ବର୍ଡ଼ରକୁ ଆସିଲେ, ସେଠୁ ଟ୍ରେନ୍ ଯୋଗେ କାଲକାଟା, କାଲକାଟାରୁ ବରହମପୁର, ବରହମପୁରରୁ ସାଇ ଆସିକିରି ଆମ ଗାଁ ଧରାଗୋଟରେ ପହଞ୍ଚି। ତେଣୁ ଗୋଟେ ଭୟଙ୍କର ବାତାବରଣ, ମାନେ ଜୀବନ ମରଣ ସମସ୍ୟା ଭିତରେ, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ସିଏ ଯେଉଁ ନିଜକୁ ଆଡ଼ଜଷ୍ଟ କରିକି ନିଜକୁ ସୁରକ୍ଷିତ ଭାବରେ ସେଇଠୁ ଆସିକି ଘରେ ପହଞ୍ଚିଲେ, ସେଥିପାଇଁ ଗାଁରେ ତାଙ୍କ ପରିବାରରେ ସବୁଆଡ଼େ ଗୋଟେ ଖୁସିର ଲହରି। ପୁଅ ଏବେ ତ ଯାଇଥିଲା 2 ମାସ ହେଲା, ଆଉ ସୁବିଧାରେ ପଳି ଆସିଲା। କ'ଣ ହିନ୍ଦୁ ପଠାଣ, ସେଇଠି ଯେତେ ହିନ୍ଦୁ ଅଛନ୍ତି ସେମାନେ ପଠାଣ, ସେମାନେ ପଠାଣ ବାଡ଼ବାଡ଼ି ହେଲେ, ମାନେ କାଳେ ବାଡ଼େଇବେ ବୋଲି ଆଙ୍କେ ଆଙ୍କ ରୁମ୍ରେ ବନ୍ଦ କରି ରହିଗଲେ, 8-10 ଦିନ ରହିଗଲେ। ତାପରେ ମୋ ବାପା ପଳି ଆସିଲେ, ଅସୁବିଧାରେ 26 ଜଣ ମିଶିକି ଆସିଲେ ହିନ୍ଦୁ। ମୁଁ ଟିକେ ଡର, କାହିଁକି ସେଠି ରହୁ, ପଳି ଆସେ ବୋଲି ପ୍ରଥମ କଲା ବେଳକୁ ଛାଡ଼ୁଥିଲି ଆଉ।